गौरचन्द्राय राधिकाय तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्णा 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 हरे हरे, हरे राम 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 हरे हरे। कळयति नयनं देश देश बलेतं पङ्कजमिव मृदो मारुत चलेतं। कळयति नयनं देश देश बलेतं पङ्कजमिव मृदो मारुत चलेतं। प्रतिपद समुदिता मनसि जवाधा प्रतिपद समुदिता मनसि जवाधा। नयनं देश देश बलितं पङ्कजमिव मृदो मारुत चलेतं। कळयति नयनं कळयति नयनं कळयति नयनं। अस्मदीय गुरुपाद पद्म श्री श्रीमद् भक्ति वेदांत श्रील नारायण गोस्वामी महाराज अनंत कोटि वैष्णव वृंद शुद्धि भक्त वृंद ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଜୟା ସମ୍ମୋହିତ ଜୀବ ଆତ୍ମାନଂ ତ୍ରିଗୁଣାତ୍ମକଂ ପରୋପି ମନୁତେ ଅନର୍ଥଂ ତତ୍କୃତଂ ଚ ଉପପଦ୍ୟତେ। ଯେ ଜୀବ ମାୟା ଦ୍ୱାରା ମୋହିତ ହୋଇ ନିଜେ ପରୋ ଅପି ନିଜେ ଶୁଦ୍ଧ ଭଗବାନଙ୍କର ଅଂଶ ଭଗବାନଙ୍କର ଦାସ ହେଇଥିଲେ ମଧ୍ୟ ସେ ନିଜକୁ ତ୍ରିଗୁଣାତ୍ମକ ଶରୀର ଜ୍ଞାନ କରେ। ଶରୀରରେ ତାର ଆବିଷ୍ଟତା ବଢ଼ିଯାଏ, ନିଜକୁ ଶରୀର ଜ୍ଞାନ କରେ। ଫଳତଃ ଶରୀରର ପରିଚୟ ଦ୍ୱାରା ନିଜର ପରିଚୟ ଦିଏ। ଭଗବାନଙ୍କର ଦାସ ହେଇଥିଲେ ମଧ୍ୟ ମାୟା ଦ୍ୱାରା ବନ୍ଧା ହେଇଥିବା ଯୋଗୁଁ ଜୀବ ଏହି ଶରୀର ଦ୍ୱାରା ନିଜକୁ ପରିଚୟ ଦିଏ ଯେ ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ କିମ୍ବା ମୁଁ ଶୂଦ୍ର, ମୁଁ ବ୍ରହ୍ମଚାରୀ କିମ୍ବା ମୁଁ ସନ୍ନ୍ୟାସୀ ବା ଗୃହସ୍ଥ କିମ୍ବା ବାନପ୍ରସ୍ଥ। କିନ୍ତୁ ଜୀବର ମୁଖ୍ୟ କାରଣ, ଦୁଃଖ ପାଇବାର କାରଣ ହେଉଛି ସେଇଆ ଯେ ନିଜକୁ ସେ ଶରୀର ଜ୍ଞାନ କରେ। ବସ୍ତୁତଃ ଜୀବାତ୍ମା ଶରୀର ନୁହେଁ, କାରଣ ଶରୀର ଗୋଟେ ଦିନ ଜନ୍ମ ନେଇଛି। ଦେହି ନୋସ୍ମିନ୍ ଯଥା ଦେହେ କୌମାରମ୍ ଯୌବନମ୍ ଜରା। ଇଏ ଶରୀର ଆମେମାନେ ଯେତେବେଳେ କୁମାର ଅବସ୍ଥାରେ ଥିଲେ ତା ଭିତରୁ କିଏ ଜଣ କହୁଥିଲା ଇଏ ମୋର ଶରୀର, ମୁଁ ବର୍ତ୍ତମାନ ଯୁବ ଛୋଟ ହବ ପିଲା ହେଇକି ଅଛି। ଏବଂ ଯୁବକ ଅବସ୍ଥା ଆସିଲା ପରେ ଶରୀର ବଢ଼ିଲା, ଯୁବକ ଅବସ୍ଥା ହେଲା ଶରୀର, କିନ୍ତୁ ତା ଭିତରୁ କିଏ ଜଣେ କହୁଛି ଯେ ମୁଁ ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି, ମୋର ଶରୀର ଯୁବକ ହେଇଗଲା। ଏବଂ ବାର୍ଦ୍ଧକ୍ୟ ଆସିବା ପରେ ସେ ଭିତରୁ କିଏ ଜଣେ କହୁଛି ଯେ ମୋ ଶରୀର ବୁଢ଼ା ହେଇଗଲା। ଅର୍ଥାତ୍ ଗୋଟେ ଛୋଟ ପିଲାକୁ ମଧ୍ୟ ଯଦି ପଚାରାଯାଏ ଯେ ଏଇଟା ତୋର କ'ଣ, ସିଏ କହିବ ଏଇଟା ମୋର ହାତ, ସିଏ କହିବନି ମୁଁ ହାତ ବୋଲି।
ଏଇଟା ତୋର କ'ଣ? ସେ କହିବ ଏଇଟା ମୋର ଆଖି ବୋଲି କହିବ, ସେ ମୁଁ ଆଖି ବୋଲି କହିବନି। ତଦ୍ରୁ ଏଥିରୁ ଜଣାପଡ଼ୁଛି ସେ ପିଲାଟି ଗୋଟିଏ ଏବଂ ଏ ଶରୀର ମାନେ ଏ ଯେଉଁ ଅଙ୍ଗ ଗୋଟିଏ ଗୋଟିଏ ଅଛି ତା'ର ଗୋଟିଏ ଗୋଟିଏ ଅଙ୍ଗ ତା'ର ବସ୍ତୁ, କିନ୍ତୁ ସିଏ ନୁହଁ। ତେଣୁ ଶରୀରଟା ମୁଁ ନୁହଁ, ମୋର ଶରୀର ମୋତେ ଦୁଃଖ ପାଇବା ପାଇଁ, କିନ୍ତୁ ଯେଉଁମାନଙ୍କୁ ଦୁଃଖ ମିଳିବାର କାରଣ ହେଉଛି ଯେ ଶରୀରକୁ ମୁଁ ଜ୍ଞାନ କରେ, ଭୋଗବାଞ୍ଛା କରେ, ନିକଟସ୍ଥ ମାୟାତାରେ ଜାପଟିଆ ଧରେ। ଆଉ ଜୀବ ଯେତେବେଳେ ଭୋଗବାଞ୍ଛା କରୁଛି, ମୁଁ ଏ ଶରୀର ଜ୍ଞାନ କରୁଛି ଏବଂ ଭୋକ୍ତା ଅଭିମାନ ଆଣୁଛି, ଏ ଜଡ଼ ଜଗତ ଭଗବାନଙ୍କର ବସ୍ତୁ ନ ଭାବି, ନିଜେ ଭଗବାନଙ୍କର ବୋଲି ନ ଭାବି, ଯେତେବେଳେ ସେ ନିଜକୁ ଶରୀର ଜ୍ଞାନ କରୁଛି ସେତେବେଳେ ତାକୁ ଦୁଃଖ ହିଁ ଦୁଃଖ ଭୋଗିବାକୁ ପଡ଼ୁଛି। କହିଲେ ୟାକୁ ବୁଝିବା ପାଇଁ ଦଶମୂଳ ଶିକ୍ଷାର ଗୋଟିଏ ଭକ୍ତିବିନୋଦ ଠାକୁର ଭଲ ସୁନ୍ଦର ଶ୍ଳୋକଟିଏ ଲେଖିଛନ୍ତି। ସ୍ୱରୂପାର୍ଥହୀନା ନିଜ ଗୁଣ ପର ନିଜ ସୁଖ ପରାନ୍ କୃଷ୍ଣ ବିମୁଖାନ୍ ହରେ ରେ ମାୟା ଦଣ୍ଡ୍ୟାନ୍ ଗୁଣ ନିଗଡ଼ ଜାଲେଇ କଲୟତି। କହିଲେ ସ୍ୱରୂପାର୍ଥହୀନା, ନିଜର ସ୍ୱରୂପ ଅର୍ଥରେ ଜ୍ଞାନରେ ଯିଏ ହୀନ, ଅଜ୍ଞାନେନ ଆବୃତମ ଜ୍ଞାନମ ତେନ ମୁହ୍ୟନ୍ତି ଜନ୍ତବଃ। ଅଜ୍ଞାନ ଦ୍ୱାରା ଆବୃତ ହେଇ ଜୀବ ମୋହିତ ହେଇଯାଏ, ଇଏ ଜଡ଼ ଜଗତରେ ଇଏ ଶରୀର ଦ୍ୱାରା ମୋହିତ ହେଇଯାଏ, ମୁଁ ଶରୀର ବୋଲି ଜ୍ଞାନ କରେ, ତେଣୁ ସିଏ ନିଜର ସ୍ୱରୂପଟାକୁ ଭୁଲିଯାଏ। ଆଉ ନିଜର ସ୍ୱରୂପକୁ ଭୁଲିବା ମାନେ କୃଷ୍ଣ ବିମୁଖ ହେଇଯିବା, ନିଜ ସ୍ୱରୂପ ଜ୍ଞାନ ଆସିଯିବା ମାନେ କୃଷ୍ଣଙ୍କର ଉନ୍ମୁଖ ହେଇଯିବା। ଅତେବ ଏଇ ତିନିଟା ହେଉଛି ତା'ର କାରଣ, ଜୀବ ପାଇବାର, ଦଣ୍ଡ ପାଇବାର, ଭୋଗ ପାଇବାର। ଯେତେବେଳେ କୃଷ୍ଣକୁ ଭୁଲିଯାଏ, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ ମାୟା ତାରେ ଦେହ ସେଉ ସଂସାରାଦି ଦୁଃଖ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ ଜୀବ ମାୟା ଦ୍ୱାରା ଗ୍ରସିତ ହେଇ କୃଷ୍ଣଙ୍କୁ ଭୁଲିଯାଏ, କୃଷ୍ଣଙ୍କୁ ସେତିକି ବେଳେ ଭୁଲିଯାଏ ଯେତେବେଳେ ନିଜ ଭିତରେ ଭୋଗ ବୁଦ୍ଧି ଆସିଯାଏ। ତେଣୁ ଏଥିରୁ ବିଚାର କରାଯାଏ, ମାୟାକୁ ଜୀବକୁ ଦୁଃଖ ମିଳିବାର, ସିଏ ମାୟାଗ୍ରସ୍ତ ହେବାର, ଜୀବକୁ ଦୁଃଖ ମିଳିବାର କାରଣ ହେଉଛି, ତା'ର ଅନର୍ଥ ସୃଷ୍ଟି ହେବାର କାରଣ ହେଉଛି ନିଜକୁ ଶରୀର ଜ୍ଞାନ କରେ। ତାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି, ଯେ ମାୟା ତ୍ରିଗୁଣ ଜଡ଼ିତ ଗୋବିନ୍ଦ ଜୀବ ଜହିରେ ହୋଇ ଗ୍ରସ୍ତ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଅସତ୍ୟ ସତ୍ୟ ପ୍ରାୟ ମଣେ ଗୋବିନ୍ଦ ଆତ୍ମାର ଗତି ନ ପ୍ରମାଣେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ତେଣୁ ସେ ଜନ୍ମାଦି ଅନର୍ଥ ଗୋବିନ୍ଦ ଜୀବକୁ ହୁଅଇ ପ୍ରାପ୍ତ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଯେ ମାୟା ତ୍ରିଗୁଣ ଜଡ଼ିତ, ସତ୍ତ୍ୱ ରଜ ତମ ତିନି ଗୁଣ ଦ୍ୱାରା ଜଡ଼ିତ ଏଇ ଜୀବ, ସେ ମାୟାର ଗ୍ରସ୍ତ ହେବା ଫଳରେ ଅସତ୍ୟ ସତ୍ୟ ପ୍ରାୟ ମଣେ, ଅସତ୍ୟ ବସ୍ତୁ ଏ ଜଗତରେ, ଏ ମାୟା ଜଡ଼ ଜଗତରେ ବା ଏ ଶରୀରରେ, ଶରୀରଟା ଜନ୍ମ ନେଇଛି, ଗୋଟେ ଦିନ ଆସିଛି, ଆଉ ଗୋଟେ ଦିନ ନଷ୍ଟ ହେଇଯିବ, ଅସତ୍ୟ ଏଇଟା, ନଶ୍ୱର ଏଇଟା ହେଲେ ମଧ୍ୟ ଏଇଟାକୁ ସତ୍ୟ ବୋଲିକି ମାନେ,
ମୁଁ ରହିବି ଚିରଦିନ ଶାଶ୍ୱତ ବୋଲିକି ଭାବେ, ଶରୀରଟାକୁ ଭାବେ, ତେଣୁ ସେ ଦୁଃଖ ପାଏ। ଆଉ ଜନ୍ମ ଫଳତଃ ବାରମ୍ବାର ତାକୁ ଜନ୍ମ ନେବାକୁ ପଡ଼େ, ମରିବାକୁ ପଡ଼େ। ତାର କାରଣ ହେଉଛି ନିଜକୁ ଶରୀର ଜ୍ଞାନ କରେ। ଏଇ କଥାଟାକୁ ମଧ୍ୟ ବ୍ୟାସଦେବ ଦେଖିଲେ ଏବଂ ଅନର୍ଥମ ତତ୍କୃତମ ଅଭିପଦ୍ୟତେ, ସେଥିଯୋଗୁଁ ତାର ନିଜେ ହିଁ ସେ ଅନର୍ଥଟାକୁ ତିଆରି କରେ। ଅନର୍ଥ କ'ଣ? ଅର୍ଥ ହେଉଛି ସୁଖ। ଆମକୁ ସବୁ ପ୍ରକାର ସେଇଥିପାଇଁ ଧନ ସମ୍ପତ୍ତିଟା ବେଶୀ ସୁଖ ପ୍ରଦାନ କରୁଛି ବୋଲି ତାକୁ କୁହାଯାଏ ସୁଖ ବୋଲି କୁହାଯାଏ। ଆଉ ଅନର୍ଥ ହେଉଛି ନ ଅର୍ଥ ଅନର୍ଥ, ଯେଉଁଟା ସୁଖ ପ୍ରଦାନ କରେନି ସେଇଟା ହେଉଛି ଅନର୍ଥ। ଅର୍ଥାତ୍ ବାସ୍ତବ ସୁଖ ହେଉଛି ଯେ ଏଇ ଜଗତର ଯେତେ ମାତ୍ରା ଆମେ ବାସ୍ତବ ସୁଖ ହେଉଛି ଜୀବ ପାଇଁ, ଏଇ ଜଡ଼ ଜଗତର ଯାହା ଯେତେ ସବୁ ପଦାର୍ଥ ମିଳୁଛି କାମ୍ୟ ବସ୍ତୁ ତାହା ହେଉଛି ସ୍ୱର୍ଗ ସୁଖ। ଏଇ ଜଡ଼ ଜଗତର ସମସ୍ତ ଇନ୍ଦ୍ରିୟ ସୁଖ ତାହା ହେଉଛି ବାସ୍ତବ ସୁଖ ନୁହଁ, ତାହା ହେଉଛି ଅନର୍ଥ ବସ୍ତୁତଃ। କିନ୍ତୁ ଆମର ବାସ୍ତବ ସୁଖ ହେଉଛି ଯେଉଁ ଚିରନ୍ତନ ସୁଖ, ଅଖଣ୍ଡ ଆନନ୍ଦ, ତାହା ହେଉଛି କୃଷ୍ଣଙ୍କ ତାତ୍ପର୍ଯ୍ୟମୟୀ, ସୁଖେଇକ ତାତ୍ପର୍ଯ୍ୟମୟୀ ଭକ୍ତି, ସେଇଟା ହେଉଛି ସୁଖ, ସେଇଟା ହେଉଛି ଅର୍ଥ। ଆଉ କୃଷ୍ଣ ସୁଖେଇକ ତାତ୍ପର୍ଯ୍ୟମୟୀ ଭକ୍ତିକୁ ଛାଡ଼ିଦେଲେ ବାକି ଆଉ ଯାହା ରହିଲା ଇଏ ଜଗତର ସମସ୍ତ ପ୍ରକାର ବସ୍ତୁ ତାହା ହେଉଛି ଅନର୍ଥ। ଅତେବ ମାୟାଗ୍ରସ୍ତ ହେବା ଫଳରେ, ନିଜକୁ ଶରୀର ଜ୍ଞାନ କରିବା ଫଳରେ, ଭୋଗ ବୁଦ୍ଧି ଦ୍ୱାରା ଏ ଜୀବାତ୍ମାକୁ ଇଏ ଅନର୍ଥଗ୍ରସ୍ତ ହେଉଛି, ସଂସାର ସମସ୍ତ ପ୍ରକାର ଦୁଃଖ ମିଳୁଛି, ସଦାବେଳେ ହା ହୁତାଶରେ ରହୁଛି। ମୁଁ ସେଠିକି ଯାଇଥିଲି, ସେ କାହିଁକି ନଥିଲା? ମୁଁ ତ କେବେ ଏଇଭଳିଆ କର୍ମ କରିନି, ମୋତେ କାହିଁକି ଏ କଷ୍ଟ ଫଳ ଭୋଗିବାକୁ ପଡ଼ୁଛି? ମୁଁ ଏତେ ମାତ୍ରାରେ ସମସ୍ତଙ୍କୁ ସୁଖ ଦେଉଛି, କିନ୍ତୁ ଦୁନିଆ ସାରା ମୋତେ କାହିଁକି ଦୁଃଖ ଦେଉଛନ୍ତି? କେତେ ପ୍ରକାର ଦୁଃଖ ତାକୁ ଭୋଗିବାକୁ ପଡ଼ୁଛି, ବିଶେଷ କରି ଚାରି ପ୍ରକାର ଅନର୍ଥଗ୍ରସ୍ତ ହେବା ଫଳରେ ଚାରି ପ୍ରକାର ଦୁଃଖ ବିଶେଷ କରି ଭୋଗୁଛି, କାରଣ ଶରୀର ନେଇଥିବା ଯୋଗୁଁ। ଜନ୍ମ ହେଉଛି ଦୁଃଖଦାୟକ, ଜନ୍ମ କଷ୍ଟ। ଜନ୍ମ କଷ୍ଟରେ ମାତୃ ଗର୍ଭରେ, ମା ଗର୍ଭରେ ଗୋଟିଏ ସନ୍ତାନ ଓଲଟା ରହେ, ତା ସହିତ ମଳ ମୂତ୍ର ପୂଜ ରକ୍ତ ଲାଳ ଦ୍ୱାରା ଭରିଥିବା ପିଣ୍ଡୁଳାରେ ଦଶ ମାସ ଦଶ ଦିନ କାଳ ରହେ, କେତେ କଷ୍ଟ! ଜନ୍ମ ହେଉଛି କଷ୍ଟଦାୟକ। ଏବଂ କେବଳ ସେତିକି ନୁହେଁ, ସନ୍ତାନ ଜନ୍ମ ହେବା ସମୟରେ ଏତେ କଷ୍ଟ ହୁଏ, ବେଳେବେଳେ ମୂର୍ଚ୍ଛିତ ହୋଇଯାଏ, ଜନ୍ମ ହେବାଟା ମଧ୍ୟ କଷ୍ଟ। ଅତେବ ଇଏ ହେଉଛି ପ୍ରଥମ କଷ୍ଟ, ଜନ୍ମ କଷ୍ଟ। ଜନ୍ମ ମୃତ୍ୟୁ ମଧ୍ୟ କଷ୍ଟ। ମୃତ୍ୟୁ ସମୟରେ ଜୀବାତ୍ମାର କୁହାଯାଏ ଷାଠିଏ ଦଶ ହଜାର କଙ୍କଡ଼ା ବିଛା, ଗୋଟିଏ କଙ୍କଡ଼ା ବିଛା ଦଂଶନ କଲେ ଯେତିକି କଷ୍ଟ ହୁଏ, ଦଶ ହଜାର କଙ୍କଡ଼ା ବିଛା ଦଂଶନ କଲେ, ଏକା ସାଙ୍ଗରେ ଦଂଶନ କରିବେ, ଆଉ ସମସ୍ତ ଦୁଃଖ ଯଦି ଏକାଠି ହୋଇଯାଏ, ସିଏ ଯେତିକି କଷ୍ଟ, ଗୋଟିଏ ମୃତ୍ୟୁର କଷ୍ଟ ହେଉଛି ସେତିକି। ତେବେ ମୃତ୍ୟୁରେ ଏପରି ଦେଖାଯାଏ ଯେ ମୃତ୍ୟୁ ଶଯ୍ୟାରେ ଶୋଇଥିବା ମଣିଷମାନଙ୍କୁ, ଚେତନ ଅବସ୍ଥାରେ ଅଛନ୍ତି, ପିମ୍ପୁଡ଼ିମାନେ ବେଢ଼ିଗଲେଣି ଆଖିରେ, ତଥାପି ନଜର ଆସୁନି, ବାହାର କରିପାରୁନି, କଷ୍ଟ ପ୍ରଚୁର ମାତ୍ରାରେ ହେଉଛି, ମୃତ୍ୟୁର କଷ୍ଟ। ଜୀବ ମୃତ୍ୟୁ ଭୟରେ, ତାକୁ ସବୁ ପ୍ରକାର ସବୁଠାରୁ ବେଶୀ କଷ୍ଟ ତା ପାଇଁ ହେଉଛି ମୃତ୍ୟୁର କଷ୍ଟ। ଏବଂ ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ଆଉ ଗୋଟେ ଜରା, ଜରା ଅର୍ଥ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟରେ ମଧ୍ୟ କଷ୍ଟ। କେବଳ ଯାହା କହିଲେ କିଏ ଶୁଣିବ, ଶୁଣୁନଥିବେ, ଏବଂ କଷ୍ଟ ହେଉଥିବ। ବାର୍ଦ୍ଧକ୍ୟ କ'ଣ କଷ୍ଟ? ବାର୍ଦ୍ଧକ୍ୟ ଶରୀର ବୁଢ଼ା ପଳେଇ ଆସେ, ବାର୍ଦ୍ଧକ୍ୟ ପଳେଇ ଆସିଲା ପରେ ତାହା ବୁଝାଯାଏ ଯେ ସତରେ ବାର୍ଦ୍ଧକ୍ୟ କେତେ କଷ୍ଟ। ଏବଂ ବ୍ୟାଧିଗ୍ରସ୍ତ ହେଲେ ତାହା ମଧ୍ୟ କଷ୍ଟ। ତେଣୁ ଏ ସବୁକିଛି ହେଉଛି ଅନର୍ଥଗ୍ରସ୍ତ ଇଏ ସଂସାର, ବିଶେଷ କରି ଏ ଯେଉଁ ସଂସାର, ସଂସାର ଦଶା, ଇଏ ଭବ ସଂସାରରେ ପଡ଼ିଯିବାଟା ହେଉଛି, ଏଇଟା ହେଉଛି ଅନର୍ଥ। ଆଉ ଭବ ସଂସାରରେ ପଡ଼େ ଏଇଥିପାଇଁ, ନିଜେ ଶୁଦ୍ଧ ହେଲେ ମଧ୍ୟ ନିଜକୁ ଶରୀର ଜ୍ଞାନ କରେ। ସଂସାର ଦଶାଟା କେମିତି? ଗୋଟିଏ ଜୀବକୁ ହାତ ଗୋଡ଼କୁ ବାନ୍ଧି ଦିଆଯାଇଛି ଏବଂ ହାତକୁ ପଛପଟେ ବନ୍ଧା ହେଇଛି,
ସମୁଦ୍ରରେ ଛାଡ଼ି ଦିଆଯାଇଛି, ଗୋଟିଏ ପଟେ କୁମ୍ଭୀର, ଅନ୍ୟପଟେ ଜଳଚର ଜୀବ, କୁଳା କୁଆଡ଼େ କୁଳା କିନାରା ନାହିଁ, ପହଁରିବାର ସାମର୍ଥ୍ୟ ନାହିଁ। ତେବେ ସେତିକି ବେଳେ ସିଏ କେବଳ ହାବୁ ଡୁବୁ ଯେ ବୁଡ଼ିଯିବା ଛଡ଼ା, ଉବୁଟୁବୁ ହେବା ଛଡ଼ା, କଷ୍ଟ ପାଇବା ଛଡ଼ା ତାର ଉପାୟ କିଛି ନାହିଁ। ତେଣୁ ସେଇ ଦଶା ହେଉଛି ମଣିଷର ସଂସାର ଦଶା, ସଂସାରର କଷ୍ଟ। ତେଣୁ କହିଲେ ମାୟା ଦ୍ୱାରା ଗ୍ରସ୍ତ ହେଇ ଜୀବ ଶୁଦ୍ଧ ହେଲେ ମଧ୍ୟ ନିଜକୁ ଶରୀର ଜ୍ଞାନ କରିବା ହେତୁ ଇଏ ଜଗତର ସମସ୍ତ କଷ୍ଟ ତାକୁ ମିଳୁଛି, ଯାହା ସିଏ ଭୋଗ କରୁଛି। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମହାବ, କାଳିନ୍ଦୀ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ